ବାପ କ'ଣ କରୁଛ? କ'ଣ ଖେଳ? ଦେଖ କେତେ ସାରା କୁଣ୍ଡେଇ ସାଙ୍ଗମାନେ। ଆ କ'ଣ କରୁଛ ବାପ? କ'ଣ କରୁଛ ତମେ? କ'ଣ ଘର କରୁଛ? ସେଇ ଘର କ'ଣ କରିବ? କ'ଣ କରିବ ବଡ଼ କଲେ? କ'ଣ ରଖିବ? ଖେଳନାମାନଙ୍କୁ ଏଇଠି ଟିକେ ହାଇ କରିଦିଅ ବାପ। ଆଉ କ'ଣ କହିବାର ଅଛି କୁହ। କୋଉଟା କେମିତି ଜାଣିନ? କେମିତି ତମେ ପୀଡ଼ା କରିଲି ଯେ ବାପୁ, କେମିତି ପୀଡ଼ା କଲା ଜାଣିନ? କ'ଣ ପାଇଁ ବାପ? ଦେଖନ୍ତୁ ମୋ ବାପର କେମିତି ଖେଳ। ବାପି କ'ଣ ଖେଳ ଖେଳୁଛ? ଇଆଡ଼େ ଟିକେ ଦେଖ ନା, କେମିତି ଭଲ ଅଛ? ତମେ ମାନେ ଭଲ ଅଛ କି ପଚାର ନା। ପଚାରେ ତମେ ମାନେ ଭଲ ଅଛ କି? ଭଲ ଅଛନ୍ତି ସବୁ। ଦେଖନ୍ତୁ ମୋ ବାପର କେମିତି ଖେଳ। ବାପି ଖେଳ ଚାଲିଛି। ଏଇଟା କ'ଣ? କୁକୁର ଛୁଆ। ଆଉ କ'ଣ କୁହ ବାପ, କୁଆଡ଼େ ଯାଉଛ? ସେଇଟା କ'ଣ? ରିମୋଟ ଗାଡ଼ି। ରିମୋଟ ଗାଡ଼ି ଚଲଉଛ? ଆଉ କ'ଣ ସେଇଟା କ'ଣ କରିବ ଯେ? ହେଲମେଟ କ'ଣ କରିବ ତମେ? ପିନ୍ଧିବ? କ'ଣ ପାଇଁ ମୋ ହେଲମେଟ ପିନ୍ଧିବ ବାପ? ମୋ ହେଲମେଟ କ'ଣ ପାଇଁ ପିନ୍ଧିବ ତମେ? ପଇସା ପଡ଼ିଗଲା ବାପ। ସବୁ ଅଛି। କ'ଣ କରିବ ସେଗୁଡ଼ା ସବୁ? କ'ଣ ଖେଳ? ଘର ଖେଳ। ଆଉ ସିଆଡ଼େ କୁଆଡ଼େ ଯାଉଛ ବାପ? କୁଆଡ଼େ ଗଲ? ଆଉ କ'ଣ କରିବ କାଉଁଛା ସେଇଟା? ଦେଖନ୍ତୁ ମୋ ବାପର କେତେ ଖେଳ ସାମାନ, ବାପର କେମିତି ଖେଳ ସାମାନ ଅଛି କେତେ ଗୁଡ଼େ। ବାପୁ ଗାମୁଛା କ'ଣ କରିବ ତମେ? କ'ଣ ଘୋଡ଼େଇବ? ସେଇଟା ଘୋଡ଼େଇଲେ କ'ଣ କରିବ ତ? ଖେଳିବ ଖାଲି? କ'ଣ ଖାଇଛ? କ'ଣ ଖାଇଛ? ସକାଳେ ଥିଲା ଟ୍ୟୁସନ। କାଲି ବି ଅଛି ସକାଳେ? କ'ଣ ସବୁ କରୁଛ ସେଇଟା? ଖେଳିବ ବୋଲି କେତେ ଖେଳିବ ତମେ? ଭଲ ନାହିଁ ହେଲେ କୋଉଠି ରହୁଛ ତମେ? ଏଇଠି ଏଇଟା କାହା ଘର ହେଲେ? ତମ ଘର ନା ବାପି? ତମ ଘର ସେଟା। ଆଉ କ'ଣ କି?